ତ ଆପଣ ସମସ୍ତେ ଜାଣିଥିବେ, ଆପଣଙ୍କର ଆସନ୍ତାକାଲି 17 ତାରିଖରେ ଆପଣଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆସିବା ପାଇଁ ଯାଉଛି। ତ ବହୁତ ଲୋକ ଆପଣଙ୍କର ଆପ୍ଲାଏ କରିଦେଇଛନ୍ତି, କିନ୍ତୁ ପାଇବେ କି ନାହିଁ ଜାଣିନାହାନ୍ତି, କାହିଁକିନା ସେମାନେ ଜାଣିପାରୁନାହାନ୍ତି ତାଙ୍କର ବ୍ୟାଙ୍କରେ ଆଧାର କାର୍ଡ଼ ସିଡ଼ିଂ ହେଇଛି କି ନାହିଁ। ତ ଆଧାର ସେମାନେ ଭାବୁଛନ୍ତି, ଆମେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ବେଳେ ତ ଆଧାର କାର୍ଡ଼ ଦେଇଥିଲେ, ତ ଆମେ ଆଉ କାହିଁକି ସିଡ଼ିଂ କରିବା? ତ ଏହା ଆପଣଙ୍କର ଭୁଲ ଭାବୁଛନ୍ତି। ଆପଣଙ୍କର ସିଡ଼ିଂ କରିବା ଅତ୍ୟନ୍ତ ଜରୁରୀ, କାହିଁକିନା ଆପଣଙ୍କର ପଇସା ଆପଣଙ୍କର ସୁଭଦ୍ରା ଯୋଜନାରେ ଡିବିଟି ମୋଡ଼ରେ ଆସିବ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଥିବ, ସେଇ ଆକାଉଣ୍ଟକୁ ଆପଣଙ୍କୁ ଆସିଯିବ ପଇସା, କିନ୍ତୁ ଆପଣ ଜାଣିପାରୁନଥିବେ ପଇସା ଆସିଛି କି ନାହିଁ। ତ ଘରେ ବସି ଆପଣ ନିଜେ ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ ସାଙ୍ଗେ କେଉଁ ବ୍ୟାଙ୍କ ଆପଣଙ୍କର ସିଡ୍ ହେଇଛି। ତ କିଭଳି କରିବେ, ମୁଁ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି। ଆପଣ ସିଧା ପଳେଇ ଆସିବେ ଆପଣଙ୍କର ଏଇ ୱେବସାଇଟ୍କୁ, uidai.gov.inକୁ। ଦେନ୍ ଏଇଠି ଆପଣ ଦେଖିବେ bank seeding status. Bank seeding status ଉପରେ ଆପଣ କ୍ଲିକ୍ କରିଦେବେ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ଟି ଖୋଲିଯିବ। ତ ତା ପୂର୍ବରୁ ସମସ୍ତେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ଲିଙ୍କ୍ ଅଛି, ସେଇ ମୋବାଇଲକୁ ପାଖରେ ରଖିଥାନ୍ତୁ, କାହିଁକିନା ଓଟିପି ଆସିବ। ଦେନ୍ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ଡିଟେଲ୍ସ ଆପଣଙ୍କୁ ମାଗିବ, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କର ଲିଙ୍କ୍ ଅଛି, ସେଇ ମୋବାଇଲ୍ ନମ୍ବରକୁ ଆପଣଙ୍କର ଓଟିପି ଆସିବ। ଦେଖନ୍ତୁ, ପେଜ୍ଟି ଖୋଲିଯାଇଛି। ଏଇଠି ଦେଖନ୍ତୁ, ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବେ, ଦେନ୍ ଏଇ କ୍ୟାପଚା କୋଡ଼୍ଟି ଦେବେ, ଦେନ୍ ଆପଣ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ୍ ନମ୍ବରକୁ ଆପଣଙ୍କର ଓଟିପି ଆସିବ। ସେଇ ଓଟିପିଟି ଫିଲ୍ କରିବେ। ଓଟିପିଟି ଫିଲ୍ କଲା ପରେ ଆପଣଙ୍କର ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ବି ବ୍ୟାଙ୍କ ଆପଣଙ୍କର ସିଡ୍ ହେଇଥିବ, ତ ସିଡ଼ିଂ ଷ୍ଟାଟସ୍ରେ ଆକ୍ଟିଭ୍ ଦେଖେଇଦେବ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ଆକ୍ଟିଭ୍ ଦେଖେଇଦେବ। ଦେଖନ୍ତୁ, କଂଗ୍ରାଚୁଲେସନ୍ ଲେଖିବ ଆପଣଙ୍କୁ, "Your Aadhaar bank mapping has been done." ତ ଆପଣଙ୍କୁ ଆକ୍ଟିଭ୍ ଦେଖେଇଦେବ, ଯେଭଳି ଇଣ୍ଡିଆନ୍ ବ୍ୟାଙ୍କରେ ଏଇଟା ଲିଙ୍କ୍ ଅଛି। ଯଦି ଏଇଟା ଆପଣଙ୍କର ଦେଖାଉ ନାହିଁ, ତାହେଲେ ଆପଣ ଜାଣିବେ ଯେ ତେବେ ଆପଣଙ୍କ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାରେ ମିଳିବ ନାହିଁ, କାହିଁକିନା ଆପଣଙ୍କର ସିଡ଼ିଂ ହେଇନାହିଁ, ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ସିଡ଼ିଂ ହେଇନାହିଁ। ତ ବହୁତ ଲୋକ ଏଇ ଜିନିଷ ଜାଣିପାରୁନାହାନ୍ତି ଯେ ଯାହାକି ତାଙ୍କର ସିଡ଼ିଂ ହେଇନି, ଅଲରେଡ଼ି ତାଙ୍କର ରିଜେକ୍ଟ ହେଇସାରିଛି। କାହିଁକିନା ଆପଣ ଜାଣିଥିବେ, ଗତକାଲି ବହୁତ ଲୋକଙ୍କ ପାଖକୁ 1 ଟଙ୍କା ଲେଖାଏଁ ଆସିଛି ଏଇ ଟେଷ୍ଟ କରିବା ପାଇଁ। ଆପଣଙ୍କର ଟେଷ୍ଟିଂ ହେଲା ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି, କିନ୍ତୁ ବହୁତ ଲୋକ ଜାଣିପାରୁନାହାନ୍ତି। ଯଦି ଜାଣିପାରୁନାହାନ୍ତି, ଆପଣ ଏବେ ବି ସମୟ ଅଛି। ଆପଣଙ୍କର ଆଧାର କାର୍ଡ଼ ସିଡ଼ିଂ 24 ଆୱାର୍ସ ଭିତରେ ହେଇଯାଉଛି, ତ ଆପଣ ଯାଇ ବ୍ୟାଙ୍କରେ କରିପାରିବେ। ଯଦି ହେଇନାହିଁ, ଯଦି ହେଇଯାଇଛି, ତ ଆପଣଙ୍କର କନଫର୍ମ ଯଦି ଆକ୍ଟିଭ୍ ଦେଖାଉଛି, ତ ଆପଣଙ୍କର କାଲି ଆପଣ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଯିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।